ଆପଣ ମାନେ ଜାଣିଛନ୍ତି ଏ ଅଞ୍ଚଳରେ ଆଳୁ ଗୋଟିଏ ଅତି ପରିଚିତ ଏବଂ ଅତି ଆବଶ୍ୟକୀୟ ଫସଲ। ଇଏ ଅଞ୍ଚଳ ସବୁ ସ୍ଥାନରେ ଏଇଟା ହେଇପାରେ ଏବଂ ସମସ୍ତଙ୍କ ପରିବାରରେ ଦୈନିକ ଦୈନନ୍ଦିନ ଜୀବନରେ ଏଇଟା ଗୋଟିଏ ପରିବା ରୂପେ ସମସ୍ତେ ପରିଚିତ। ଏଇ ଆଳୁରେ ପ୍ରଚୁର ପରିମାଣରେ ଶ୍ୱେତ ସାର ଅଛି, ତେଣୁକରି ବୁଢ଼ାରୁ ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ସହଜରେ ହଜମ ହେଇପାରେ, ତେଣୁକରି ଏଇଟା ଖାଇବା ପାଇଁ ସମସ୍ତଙ୍କୁ ସୁସ୍ୱାଦୁ ଏବଂ ଖାଇବା ମଧ୍ୟ ଆବଶ୍ୟକତା ଅଛି। ତାକୁ ଛାଡ଼ିଦେଲେ ଏଥିରେ ଯେହେତୁ ଲୌହ ଅଂଶ ରହୁଛି, ତେଣୁକରି ଆମର ରକ୍ତ କଣିକା ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ତେଣୁକରି ଆଳୁଟା ବିଶେଷ କରିକି ଆମର ଯେଉଁ ଶିଶୁମାନଙ୍କ ପାଇଁ ପ୍ରଥମ ଅବସ୍ଥାରେ ଏଇଟା ତାଙ୍କ ଶକ୍ତି ବଢ଼ିବାରେ ମଧ୍ୟ ସାହାଯ୍ୟ କରେ ଏବଂ ସହଜରେ ଖାଇବା ପାଇଁ ତାକୁ ମଧ୍ୟ ରୁଚିକର ହୋଇଥାଏ। ତେଣୁ ଆମେ ଇଏ ଅଞ୍ଚଳରେ ଇଏ ଯେଉଁ ଜଳବାୟୁ ମାଟିରେ ଆମେ ଇଏ ଆଳୁ ଚାଷ ଆମେ ଭଲ ଭାବରେ କରିପାରିବା, ସମସ୍ତେ ବି ମଧ୍ୟ କରିପାରିବା, ଲାଭବାନ ହୋଇପାରିବା ଏବଂ ଇଏ ଆଳୁକୁ ମଧ୍ୟ ଆମେ ଗୋଟେ ବ୍ୟବସାୟ ଭିତ୍ତିକରେ କରିପାରିବା ଏବଂ ଆମର ଯେଉଁ ପୋଷଣ ଭାବରେ ମଧ୍ୟ ଆମେ ପୋଷଣ ଖାଦ୍ୟ ଭାବରେ ଆମେ ବ୍ୟବହାର କରିପାରିବା। ତେଣୁ ଆସନ୍ତୁ ଆମେ ଏଇ ନିକଟସ୍ଥ ସୁନ୍ତି ପଞ୍ଚାୟତରେ ପାଞ୍ଚଗଛିଆ ଗ୍ରାମରେ ଆମର ଜଣେ ଚାଷୀ ଅଛନ୍ତି, ସେ ଆଳୁ ଚାଷ କରୁଛନ୍ତି, ଆମେ ଦେଖିବା ସେ କେମିତି ଆଳୁ ଚାଷ କରୁଛନ୍ତି। ନମସ୍କାର। ହଁ ନମସ୍କାର। ଆଉ କ'ଣ କରୁଛନ୍ତି? ଏ ଆଳୁ ବିହନ ଟିକେ ଦେଖୁଛି ଆଉ ଲଗେଇବି, ଟିକେ ବସାବସି କରୁଛି ଆଉ। ଆଉ ସବୁ ଏ ଆଳୁ କ'ଣ ଏବେ ଏଇଠି ଲଗେଇବେ ନା କ'ଣ? ଆଜ୍ଞା। ଆଉ ଧାନ ବାଡ଼ାବାଡ଼ି ସରିଯାଇଛି? ଧାନ ବାଡ଼ାବାଡ଼ି ଆହୁରି ଅଛି, କିଛି ବାଡ଼ା ହେଇଛି ଆଉ। ଆଉ କ'ଣ ଏଇଠି ପାଣି ରଖିଛନ୍ତି? ଏଗୁଡ଼ାକ ସବୁ କ'ଣ ଆଳୁ କ'ଣ କରିବେ? ଆଳୁ ଟିକେ ଏଇ ବିହନ ଟିକେ ଲଗେଇଲା ପୂର୍ବରୁ ଟିକେ ବିଶୋଧନ କରିଦେଲେ ଆଉ ଯେ ଝାଉଁଳା ରୋଗ ପତ୍ରପୋଡ଼ା ରୋଗ ଏଇସବୁ ଔଷଧକୁ ବାରମ୍ବାର ଏବେ ବିଶୋଧନ ନ କରିବା ଫଳରେ ଔଷଧ ଟିକେ ଅଧିକ ଖର୍ଚ୍ଚ ହେଉଛି, ସେଥିପାଇଁ ବିହନ ଲଗେଇବା ପୂର୍ବରୁ ଟିକେ ବିଶୋଧନ କରିଦେଲେ କମ୍ ଖର୍ଚ୍ଚ ହେବ, ସେଥିପାଇଁ ବିଶୋଧନ କରାଯାଉଛି ଆଉ। ଆଚ୍ଛା, ଯାହା ଗୋଟେ ଭଲ ଟାଇମ୍ରେ ଆସିଛି, ମୁଁ ବି ଆଳୁ ଚାଷ ଉପରେ ଜାଣିନି କେମିତି କ'ଣ, ଆମେ ତ ସେମିତି ଆଳୁ ଲଗାଉଥିଲୁ, କ'ଣ ବିଶୋଧନ କ'ଣ ପୁଣି କ'ଣ କରୁଛନ୍ତି? ଦେଖିବା ଟିକେ ବିଶୋଧନ କ'ଣ କେମିତି କରୁଛୁ। ପ୍ରଥମେ ଟିକେ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ, କେଉଁଠି ଗାଁ, କେଉଁଠି ଘର? ମୋର ନାଁ ବିଜୟକିଷ୍ଣ ସାହୁ, ଘର ପାଞ୍ଚଗଛିଆ, ସୁନୀତି ପଞ୍ଚାୟତ, ମହାକାଳପଡ଼ା ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଆପଣଙ୍କୁ କେତେଥର ଦେଖିଛି ଅବଶ୍ୟ, କିନ୍ତୁ ପରିଚୟ କେବେ ହେଇନାହିଁ। ଆଉ ଯେହେତୁ ଆମ ପରିଚୟ ଆପଣ ନେଲେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଠିକ୍ ଅଛି, ମୁଁ ମୋ ପରିଚୟ ଦେଉଛି। ମୋ ନାଁ ବାବୁଲାଲ କର, ମୋ ଘର ବଡ଼ି ପଞ୍ଚାୟତର ବଗଗହଣ। ମୁଁ ଭାରତ ସଂସ୍ଥାରେ ଦୀର୍ଘ 22 ବର୍ଷ ହେଲା ବିକାଶ କର୍ମୀ ଭାବରେ କାମ କରୁଛି। ଏଇ ଗ୍ରାମାଞ୍ଚଳର ଲୋକମାନଙ୍କର କେମିତି ବିକାଶ ହେବ ବିଭିନ୍ନ କ୍ଷେତ୍ରରେ, ସେଇ କ୍ଷେତ୍ରରେ କାମ କରୁଛି। ତ ଆଜି ଆସିଥିଲି ଆପଣଙ୍କ ଗାଁକୁ ଦେଖିବା ପାଇଁ, ଯାହା ହଉ ଆପଣଙ୍କ ଭଲ ସମୟରେ ଗୋଟେ ଆସିଛି ଆପଣଙ୍କ ସହିତ, ଆମେ ବି ଜାଣିପାରିବା ଏଇ ଯେଉଁ ଆଳୁ ଚାଷ କେମିତି ହେଉଛି। ତ ନୂଆ ଗୋଟେ ଜିନିଷ ମୁଁ ଆପଣଙ୍କ ପାଖରୁ ଦେଖୁଛି, କ'ଣ ଆଳୁ ବିଶୋଧନ କରୁଛନ୍ତି। ବର୍ତ୍ତମାନ ଟିକେ ଦେଖିବା ଆପଣ କେମିତି କ'ଣ ବିଶୋଧନ କରୁଛନ୍ତି, କ'ଣ କ'ଣ ଔଷଧ ପକାଉଛନ୍ତି ଟିକେ ମୋତେ କହିବେ, ଏବଂ କରିକି ଦେଖେଇଲେ ଆମେ ଜାଣିବା, ଅଲଗା ଗାଁରେ ବି ଆମେ କହିପାରିବା। ଏଇଟା ହେଲା ଇଣ୍ଡୋଫିଲ୍ M45। ଯେହେତୁ 5 ଲିଟର ପାଣି ନେଇଛି, ପ୍ରତି ଲିଟର ପାଣିରେ 3 ଗ୍ରାମ ହିସାବରେ ଦିଆଯିବ, ସମାନ 15 ଗ୍ରାମ ପଡ଼ିବ। ଆଚ୍ଛା। ଆଉ ଏଇଟା ହେଉଛି ପ୍ଲାଣ୍ଟୋମାଇସିନ୍, ଏଇଟା 5 ଗ୍ରାମ ପଡ଼ିବ, 5 ଲିଟର ପାଣିରେ 5 ଗ୍ରାମ ପଡ଼ିବ, ମାନେ ଲିଟରରେ 1 ଗ୍ରାମ, ଲିଟରରେ 1 ଗ୍ରାମ। ଏଇ କରିକିରି ୟା ଦେହରେ 45 ମିନିଟ୍ ଇଏ ଆଳୁକୁ ବୁଡ଼େଇ ରଖିବା। ତାପରେ ପରେ ଆଳୁକୁ ଟିକେ ଛାଇରେ ତା'ର ଅଲଗା ଯେଉଁ ରସଟା ଟିକେ ଶୁଖେଇଦେବା। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆଳୁ ବିହନ ବିଶୋଧନ ପାଇଁ କେଉଁ ଔଷଧ ଏବଂ କେତେ ପରିମାଣରେ ଆବଶ୍ୟକ ହୋଇଥାଏ? ଏହାର ଉତ୍ତରଟି ହେଲା, ଆଳୁ ବିହନ ବିଶୋଧନ ପାଇଁ ଇଣ୍ଡୋଫିଲ୍ M45 1 ଲିଟର ପାଣିରେ 3 ଗ୍ରାମ ଏବଂ ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ଲେଖାଏଁ ଆବଶ୍ୟକ ହୋଇଥାଏ। ଆଚ୍ଛା ହଉ, ଠିକ୍ ଅଛି, ଏବେ ଟିକେ କରିକି ଦେଖେଇଲେ କେମିତି କ'ଣ କରୁଛନ୍ତି। ଏ ଖୋଳପରା 10 ଗ୍ରାମ କରିକି ଧରୁଛି ନାଇଁ ଆଜ୍ଞା, ତ ସେଇଥିପାଇଁ ଦେଢ ଖୋଳପା ଦେଲେ 15 ଗ୍ରାମ ଦେବା କଥା। ଆଚ୍ଛା ଆଚ୍ଛା, ସେଟା ତାହେଲେ
ଏଇଟା 5 ଗ୍ରାମ ଦେଇ ଦେଲି ଆଉ ଏଇଟା 10 ଗ୍ରାମ ଅଧା ଟ୍ରାଣ୍ଟୋମାଇସିନ ହଁ ଆକୁ ଏବେ ଫିଟେଇ ଦେଉଛି ଆଳୁ ଏବେ ଦେଇ ଦେଉଛି ଏମିତି କେତେ ସମୟ ରହିବ ଏଇଟା ଏଇଟା ତ 45 ମିନିଟ୍ ରହିବା କଥା ତାପରେ ତ ଛାଇରେ ଶୁଖାଯିବ ଆଚ୍ଛା 45 ମିନିଟ୍ ରହିଲା ପରେ ତାକୁ ଛାଣିଦେବେ ହଁ ଛାଣିକିରି ତାକୁ ଶୁଖେଇ ଛାଇରେ ନା ଖରାରେ ଶୁଖେଇ ନାଇଁ ଛାଇରେ ଛାଇରେ ଏଇଟାକୁ ଟିକେ ଏଇ ଯେଉଁ ଜଳୀୟ ଅଂଶଟା ଟିକେ ଶୁଖିଯିବା ପରେ ତାକୁ ଲଗା ହେବ ଆଉ ଯେ ଏଇ ଯେଉଁ ଦୁଇଟା ପ୍ରକାର ଔଷଧ ପକେଇକିରି ଯେଉଁ ବିଶୋଧନ କଲେ ସେ ଦୁଇଟା କାହିଁକି ପକାଉଛନ୍ତି ଦୁଇଟା ପକାଉଛି ଏଇଥିପାଇଁ ଇଣ୍ଡୋଫିଲ୍ଟା ପିମ୍ପିକି ନଷ୍ଟ କରିଦେବ ଆଚ୍ଛା ଆଉ ଯେଉଁଟା ପ୍ଲାଣ୍ଟୋମାଇସିନ୍ ସେଇଟା ଝାଉଁଳା ରୋଗକୁ ଜୀବାଣୁ ତାଙ୍କର ନଷ୍ଟ କରିବ ଯାହାଫଳରେ କ'ଣ ହେବ ଯାହାଫଳରେ ଆଳୁ ଗଛ ସତେଜ ହେବ ଏବଂ ଆଳୁ ଭଲ ଭାବରେ ଫଳିବ ପତ୍ରପଡ଼ା ରୋଗ ଆଉ ଯେଉଁ ଆମର ଏଇ ଯେଉଁ ରୋଗ ହେଉଛି ଝାଉଁଳା ରୋଗ ସେଇଟା ହେବ ସେଇଟା ହେବ ନା ମୁଁ ବର୍ତ୍ତମାନ ତ ଆମେ ବିହନ ବିଶୋଧନ କେମିତି କଲେ ଆମେ ଦେଖିଲୁ ଜାଣିଲୁ ଏବେ ଟିକେ ଏଇ ଯେଉଁ ଆଳୁ ଲଗାଇବା ପାଇଁ ଆପଣ ଯେଉଁ ଏଇ ଯେଉଁ ପ୍ରସ୍ତୁତ କରୁଛନ୍ତି ମାଟି କେମିତି ପ୍ରସ୍ତୁତ କରୁଛନ୍ତି ସେଇଟା ଟିକେ କୁହନ୍ତୁ ଆମେ ଟିକେ ଜାଣିବା ସେଇଟା ସେ ବିଷୟରେ ମଧ୍ୟ ଜାଣିବା ଆମର ଧାନ କଟା ହେଇଛି ଧର ଆଜି 15-20 ଦିନ ପୂର୍ବେ ଧାନ କଟା ସରିଲା ପରେ ମାଟି ଟିକେ ଶୁଖିଯାଇଛି ତାପରେ ପାୱାର ଟିଲରରେ ଆମେ ଏବେ ହଳ କରିଛୁ ଆମେ ଯେଉଁ ପ୍ରଣାଳୀରେ କରୁଛୁ ସେଇ ବିଷୟଟା ଆମେ କହୁଛୁ ଯେ ପାୱାର ଟିଲର ଚାଷ ଦେଇଦେବା ପରେ କୋଦାଳରେ ଟିକେ ଗାର ଭଳି ଆମେ କରିଦେଉଛୁ ପାୱାର ଟିଲର ହଳ କରିବାର କେତେ ଦିନ ପରେ ଆପଣ ନାଇଁ ଏ ତ ମାଟି ତ ଶୁଖିଲା ମାଟି 2-3 ଦିନ ଛାଡ଼ିକିରି ଆମେ ହୁରାଟା ଟାଣି ଦେଇଥିଲୁ ତାପରେ ତ ଏବେ ଲଗାଉଛୁ ଆଉ ତାପରେ ଏଇ ଯେଉଁ ଇଏ ଟାଣିଲା ପରେ ତାପରେ କ'ଣ କରିବେ ଏହାପରେ ଆମେ ଅଳ୍ପ ଟିକେ ମାଟି ନଦେଲେ ବି ଚଳିବ କିନ୍ତୁ ଅଳ୍ପ କିଛି ଏଇ ନରା ଆଉ ଏ ମାଟି ଅଳ୍ପ ଦିଦି ହୁରା ଆମେ ତା ଦେହରୁ ରଖିଦେବା ସେଇ ଖତ ଉପରେ ଆଉ ଅଳ୍ପ କିଛି ଛଣ ଦେଲେ ମାନେ ଖତଟାରେ ପାଣି ଅଂଶଟା ଟିକେ ଅଧିକ ଦିନ ରହିବ ବୋଲିକରି ଭାବୁଛି ଜାଣିକିରି ସିଧାସଳଖ ଆଳୁ ଲଗାଇ ଦେଉଛନ୍ତି ନା ଆଉ କ'ଣ କରୁଛନ୍ତି ନା ଆଉ କିଛି ନୁହଁ ତ ହଁ ମୁଁ ସେ ବର୍ତ୍ତମାନ ତ ମୁଁ ଆପଣଙ୍କର ଜମି ପ୍ରସ୍ତୁତି କେମିତି କଲେ ମୁଁ ଜାଣିଲି ତ ଏଇ ଯେଉଁ ଲଗାଇବା ପାଇଁ ଆପଣ ଯେଉଁ ଖତ ସାର କ'ଣ କ'ଣ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ ଖତ ଟିକେ ସଫିସିଏଣ୍ଟ ଦେଲେ ଭଲ ଯାହାକି ଆଳୁଟା ବଡ଼ ହେବ ଆମର ତ ଖତ ଟିକେ କମ୍ ଅଛି ସେଇଥିପାଇଁ ଆମେ ପ୍ରତି ଡିସମିଲରେ 20 ଝୁଡ଼ି ଖତ ଦେଉଛୁ ଆମେ 20 ଦେଲେ କ'ଣ ଖତ ଦେଲେ କ'ଣ ମାଟିଟା ଟିକେ ହାଲକା ରହିବ ଯେତେ ଖତ ଭିତରେ ତ ଆଳୁଟା ହେବ ଆଳୁଟା ବଡ଼ ଅଂଶ ହେବ ସେଇଥିପାଇଁ ଟିକେ ଅଧିକ ଯେତେ ଆମେ 25 ଦେଉଛୁ ଏଇଟା 35-40 ଝୁଡ଼ି ଖତ ଦେଲେ ଆହୁରି ଭଲ ସେଇଥିପାଇଁ ଆମର ଖତଟା ଅଧିକ ଦରକାର ଆଚ୍ଛା ମଉସା ଏଇ ଯେଉଁ ଆଳୁ ଯେଉଁ ଲଗାଉଛନ୍ତି ଏଥିରେ କ'ଣ କ'ଣ ସାର ପକାଉଛନ୍ତି ୟା ଦେହରେ ଏଇ ଯେଉଁ ଗ୍ରୋମର ଦେଖୁଛନ୍ତି ଏଇଟା ହେଲା 28-28 kg 200 gram ଦୁଆ ହେଉଛି ଆମର ଗ୍ରୋମର ସାର ଆଉ ଗୋଟେ ଡିସମିଲ୍ ଜାଗାରେ ଆଉ ପଟାସ ସାର 300 gram ଦିଆହେଉଛି ପ୍ରଶ୍ନଟି ହେଉଛି 1 ଡିସମିଲ୍ ଜମି ପାଇଁ କେତେ ପରିମାଣରେ ଖତ ସାର ଦରକାର ହୁଏ ଏହାର ଉତ୍ତରଟି ହେଲା 1 ଡିସମିଲ୍ ଜମି ପାଇଁ 20 ଝୋଡ଼ି ଗୋବର ଗ୍ରୋମର ସାର 1 କିଲୋ 200 ଗ୍ରାମ ଓ ପଟାସ ସାର 300 ଗ୍ରାମ ଦରକାର ହୁଏ ହଁ ଆପଣ ଦେଖନ୍ତୁ ଏଇ ପକାଉଛି ଆଉ ତ ହେଇଗଲାଣି ବୋଧେ 45 ମିନିଟ୍ ଏବେ ଆମେ ଛାଣି ଦେଉଛୁ ଏବେ ତାପରେ ଛାଣିଲା ପରେ କ'ଣ କରିବେ ତାକୁ ଛାଇରେ ଶୁଖେଇବେ ହଁ ଏକଟୁ ଟିକେ ଛାଇରେ ଶୁଖେଇଦେବା ତାପରେ ଲଗାଇବା ପାଣିଟା ଝଡ଼ିଗଲା ପରେ ତାପରେ ପୁଣି ଲଗାଇବେ ଆଳୁ ତ କିଛି ସମୟ ପୂର୍ବରୁ ଛାଣି ଦେଇଥିଲି ପାଣି ଶୁଖିଗଲାଣି ଏବେ ମୁଁ ଲଗାଇବା ଆରମ୍ଭ କରୁଛି ଲଗାନ୍ତୁ ଦେଖିବା କେମିତି ଲଗାଉଛନ୍ତି
ଲଗେଇବା ମାନେ ଆମେ ତ 9 ଇଞ୍ଚ ଛଡ଼ାରେ ଆଳୁକୁ ଆଳୁ 9 ଇଞ୍ଚ ଆଉ ହୁରାକୁ ହୁରା ହାରାହାରି 2 ଫୁଟ ଆଉ 20-22 ଇଞ୍ଚ ଦୂରତ୍ୱରେ ଆମେ ଲଗାଉଛୁ ଆଉ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆଳୁ କେତେ ଦୂରତାରେ ଲଗାଯାଏ? ଏହାର ଉତ୍ତରଟି ହେଲା, ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଆଳୁକୁ ଆଳୁ 9 ଇଞ୍ଚ ଦୂରତାରେ ଲଗାଯାଏ। ଆଚ୍ଛା ମଉସା, ଏଇ ଯେଉଁ ଚାରା ଯେଉଁ ଲଗାଉଛନ୍ତି, ଏଇଟା କେଉଁ କିସମର ଚାରା ଲଗାଉଛନ୍ତି? ଆମ ଅଞ୍ଚଳ ପାଇଁ କୁପ୍ରି ଚନ୍ଦ୍ରମୁଖୀ ଏଇଟା ଅମଳ ଭଲ ଦେଉଛି, ସେଇଥିପାଇଁ ଆମେ କୁପ୍ରି ଚନ୍ଦ୍ରମୁଖୀ ଲଗାଉଛୁ ଆଉ। ଆଉ ଲଗାଇଲା ବେଳେ ତ ମାଟିଟେ ଟିକେ ଅଦଳିଆ ହେଇଯାଇଛି, ତାକୁ ଟିକେ ମାନେ ଟିକେ ଦବି ଦେଉଛି ଏବଂ ଗଜାଟାକୁ ଉପର ଅଂଶକୁ କରିକିରି ଆମେ ଲଗାଉଛୁ। ଉପର ଅଂଶ କାହିଁକି ରଖୁଛନ୍ତି ନା? ଗଜାଟା ମାନେ ଗଜା ଉପରେ କୌଣସି ଆଘାତ ପ୍ରତିଘାତ ନହେବା ପାଇଁ ଆମେ ଲଗାଉଛୁ ଏବଂ ଖତଟା ତାପରେ ରହିବ, ଗଜାଟା ଶୀଘ୍ର ବାହାରି ପଡ଼ିବ। ମଉସା, ବର୍ତ୍ତମାନ ତ ଯେଉଁଥିପାଇଁ ମୁଁ ଆସିଥିଲି, ଜାଣିଲି ଆପଣ ବିହନ ବିଶୋଧନଟା ଗୋଟେ ମୁଁ ନୂଆ ଜିନିଷ ଜାଣିଲି, କେମିତି ବିଶୋଧନ କରୁଛନ୍ତି, କ'ଣ କ'ଣ ପକାଇକି ବିଶୋଧନ କରୁଛନ୍ତି, କେତେ ସମୟ ପାଣି ରହୁଛି, କେତେ ସମୟ ଶୁଖା ହେଉଛି ତାକୁ ଜାଣିଲି। ତାପରେ ଆପଣ କେମିତି ହୁଡ଼ା କରୁଛନ୍ତି, କେମିତି ଲଗାଉଛନ୍ତି, କେତେ ଦୂରତାରେ ହିଡ଼ କରୁଛନ୍ତି, ତାପରେ କେତେ ଦୂରତାରେ ଲଗାଉଛନ୍ତି, କ'ଣ ସାର ଖତ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ମୁଁ ଜାଣିଲି। ତ ତାପରେ ଆପଣ କ'ଣ କରୁଛନ୍ତି, ଏଇଟା ଲଗାଇ ସାରିଲା ପରେ କ'ଣ କ'ଣ କରୁଛନ୍ତି ଟିକେ କହିବେ? ଆଳୁ ତ ଲଗା ସାରିଲା, ଗୋଟେ ସପ୍ତାହ ଭିତରେ ଆମେ ପାଣି ଦେବୁ, 5-6 ଦିନ ପରେ ଆମେ ସାଧା ପାଣି ଦେବୁ। ଏମିତି ଥରେ କି 2 ଥର ପାଣି ଦେବା ପରେ ଯେତେବେଳେ ଦେଖିବି ଯେ ଗଛ ଟିକେ ଖତ ଉପରକୁ ଉଠିଯାଇଛି, ତାପରେ ଆମେ ଅଳ୍ପ କିଛି ମାଟି ଆମେ ଦେବୁ ତା ମୂଳକୁ। ହଁ, ସେ ଆଳୁ ଉପରେ ଯେଉଁଟା ଖତ ଘୋଡ଼ା ହେଇଛି ମାଳି ଦେବୁ। ଯଦି ଦେଖିବୁ ଯେ ସେ ଗୋଟେ ସପ୍ତାହ ପରେ କି ଥରେ କି 2 ଥର ପାଣି ଦେବା ପରେ ମେଜର ପୋର୍ସନ୍ ଗଛ ବାହାରି ଯାଇଛି, ତାହେଲେ ଆମେ ତାକୁ 2ୟ ଥର ଆମେ ସାର ପକାଇବୁ। ତ ଯେଉଁ ଯାହା ହଉ ଗୋଟେ ଭଲ କଥା କରିଛନ୍ତି, ଯେଉଁ ଲୋକମାନଙ୍କ ପାଇଁ ଏଇଟା ବି ଆମେ ବି ଶିଖିଲୁ, ଲୋକମାନେ ବି ଶିଖିପାରିବେ। ବର୍ତ୍ତମାନ ଟିକେ କୁହନ୍ତୁ, ଇଏ ଅଞ୍ଚଳରେ ଯେଉଁମାନେ ଆଳୁ ଚାଷ କରୁଛନ୍ତି, ସେଇ ଚାଷୀମାନଙ୍କ ପାଇଁ ଆପଣ କିଛି କୁହନ୍ତୁ। ଏଇଭଳି ପ୍ରଣାଳୀରେ ଆମେ ଆଜି 7-8 ବର୍ଷ ଚାଷ କରୁଛୁ, ତା ଯଥେଷ୍ଟ ଭଲ ଫଳନ ହେଉଛି। ଆଉ ଏମିତି ସାର ଔଷଧ ଦେଇକିରି ଆମେ ଲଗାଉଛୁ, ଏହା ଦେହରେ ଅମଳ ବି ଭଲ ହେଉଛି। ଆମ ଏତଦ ଅଞ୍ଚଳର ଚାଷୀମାନେ ଯଦି ଏଇଭଳି ପ୍ରଣାଳୀରେ ଚାଷ କରନ୍ତା, ତାହେଲେ ସମସ୍ତେ ଲାଭବାନ ହୁଅନ୍ତା। ଆଉ ମଉସା, ଆପଣ ଯେଉଁ ପ୍ରଣାଳୀରେ ଆପଣ ଯେଉଁ ଚାଷ କରୁଛନ୍ତି, ବିଶେଷ କରିକି ବିଶୋଧନ କରୁଛନ୍ତି, ଆଳୁ ଯେଉଁ ପ୍ରଣାଳୀରେ ଲଗାଉଛନ୍ତି, ଏଇଟା ନିଶ୍ଚିତ ଇଏ ଅଞ୍ଚଳରେ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ପାଇଁ ଗୋଟେ ଶିକ୍ଷଣୀୟ ହେବ। ତେଣୁକରି ଆପଣ ଯେଉଁ ଏଇ ଯେଉଁ ଜିନିଷ ଶିଖାଇଲେ, ବିଶେଷ କରିକି ଏଇ ଯେଉଁ ବିଶୋଧନଟା ଏ ଅଞ୍ଚଳ, ମୁଁ ବି ଆଜି ନୂଆ ଜାଣିଲି ଯେଉଁ ଗୋଟେ ବିଶୋଧନ ହେଉଛି। ତ ଏଇ ପ୍ରକାର ଯଦି ଆପଣ ଯେଉଁ ଲୋକମାନଙ୍କୁ ଯଦି ଏଇ ପ୍ରକାର ଏଇ ଜିନିଷଟା ଯଦି ଲୋକମାନେ ଜାଣିବେ, ଲୋକମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ତେଣୁକରି ଏଇ ଯେଉଁ ଜିନିଷ ଆପଣମାନେ ଆପଣ ଯେଉଁ ଶିଖାଇଲେ, ତେଣୁକରି ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି, ରହୁଛି।